କିଛି ଆଲିଗେସନ ଏବେ ବି ଉଠୁଛି ଯେ 3 ଦିନ ତଳେ ଯୋଉ ଘେରାଉ ହେଇଥିଲା କଲେକ୍ଟର ଅଫିସ ଘେରାଉ ହେଇଥିଲା ଯିଏ ମୁଖ୍ୟ ଅଭିଯୁକ୍ତ ହୁକୁନ ଯିଏ ସିଏ ବି ସେ ଘେରାଉରେ ଥିଲା। ନାଇଁ ଭୁଲ କଥା, ସେ ଫଟୋ ମଧ୍ୟ ସମ୍ପୂର୍ଣ୍ଣ ଖଣ୍ଡନ କରୁଛି। ସେ ଫଟୋ ମଧ୍ୟ ଆଜ୍ଞା ଭାଇରାଲ ହଉଛି। ହଁ ସେ ଫଟୋ ଭାଇରାଲ ହଉଥିବ, ଫଟୋ ଭାଇରାଲ ହଉଛି, ଘେରାଉରେ ସେ ନଥିଲା। ମୁଁ ଘେରାଉ ପରେ ଆମେ ନୂଆପଡା ଛକରେ ଆମେ ବସିଥିଲୁ ଆମ ପିଲାମାନଙ୍କ ସହିତ, ସେଠି ସିଏ ଆସି ତାର ସେମିତି ଆସିକି ପହଞ୍ଚିଲା, ତାକୁ ଆମେ କେହି ଡାକିନୁ କି ଇଏ କରିନୁ କି ସେ ଆମ ଘେରାଉ ସହିତ, ସିଏ ତ ଦୀର୍ଘ ଦିନ ହେଲାଣି ବିଜେପିରେ ମିଶି ଯାଇଛି, ଆମେ ଘେରାଉକୁ କାହିଁ ଯିବ ସିଏ। ଆଜ୍ଞା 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 ବିଜେପିରେ ଆପଣଙ୍କର ଯୋଉ ପୂର୍ବ ବିଧାୟକ ବର୍ତ୍ତମାନ ଯିଏ ବିଧାୟକ ତାଙ୍କର ପ୍ରଚ୍ଛନ୍ନ ହାତ ରହୁଛି ବୋଲି ଆପଣଙ୍କର ମଧ୍ୟ ଗୋଟେ ଅଭିଯୋଗ ରହିଛି, ଏହା କେତେ ଦୂର ସତ୍ୟ? ମୋର ହାତ ରହିଛି, ମୁଁ ମର୍ଡର କେସ୍ ଉପରେ ତାଙ୍କର ହାତ ଅଛି ବୋଲି ମୁଁ କହିନି। ମୁଁ କହିଛି ଯୋଉ ଇଲିଗାଲ ବାଲିଘାଟ ହଉଛି ସେଥିରେ ତାଙ୍କର ପ୍ରଚ୍ଛନ୍ନ ହାତ ରହିଛି ଏବଂ ବାଲିଘାଟରେ ଯୋଗୁ ଇଲିଗାଲ ବାଲିଘାଟ ଯୋଗୁ କ୍ରାଇମ ଆଉ କ୍ରିମିନାଲ ଦିଟା ଯାକ ବଢୁଛନ୍ତି। ଆପଣ କେମିତି ଏତେ ସିଓର ହେଲେ ଆଜ୍ଞା ଯେ ବିଧାୟକର ହାତ ରହୁଛି ବୋଲି ଇଲିଗାଲ ବାଲିଘାଟ ଯୋଉ? ମୁଁ ତ କହୁଛି ଆପଣ ତଦନ୍ତ କରି ଦେଖନ୍ତୁ, ଆପଣ ସାମ୍ବାଦିକ ହିସାବରେ ତଦନ୍ତ କରନ୍ତୁ ବାଲିଘାଟରେ ସେୟାର ରହୁଛନ୍ତି ନା ନାହିଁ ସିଏ, ସେଇଟା ଆପଣ ଦେଖନ୍ତୁ। ମୁଁ ତ କହିଲି ମୋ କଥା ଭୁଲ ହେଇଥିଲା ଆପଣ କାଢିଦେବେ। ଏହା କୌଣସି ନା କୌଣସି ରାଜନୈତିକ ଆକ୍ରୋଶ ରଖିକି ପୂର୍ବତନ ବିଧାୟକଙ୍କର ଗୋଟେ ଆଲିଗେସନ ନୁହେଁ। ମୋର କୌଣସି ଆଜ୍ଞା ନୂଆ ରାଜନୀତି କରୁଛି ଆକ୍ରୋଶ ରଖିବି ମୁଁ କଣ? ସିଏ 7 ସାନ ପିଲା ହେବେ ମୋଠୁ, ମୁଁ କଣ ଆକ୍ରୋଶ ରଖିବି ତାଙ୍କ ସହିତ? ଆଜ୍ଞା ଗୋଟିଏ ପ୍ରଶ୍ନ, କଣ ମୋର ବ୍ୟକ୍ତିଗତ ଶତ୍ରୁ କି ମୁଁ ଆକ୍ରୋଶ ରଖିବି? ଆଜ୍ଞା ଗୋଟିଏ ପ୍ରଶ୍ନ, 2023 ମସିହାରୁ ବାରମ୍ବାର ଆପଣଙ୍କ ସରକାର ମଧ୍ୟ ବିଜୁ ଜନତା ଦଳ ସରକାର ମଧ୍ୟ ସେତେବେଳେ ଥିଲା, ବାରମ୍ବାର 2023 ହଉ 22ରେ ମଧ୍ୟ ହଉ ବାରମ୍ବାର ସରକାରୀ ପ୍ରେସର ଯିଏ ଡାଇରେକ୍ଟର ରହିଥିଲେ ସେ ବାରମ୍ବାର ଚିଫ୍ ଇଞ୍ଜିନିୟର ବିଲ୍ଡିଂ କୁ ଲେଖିଥିଲେ ଏସବୁ ଅସୁରକ୍ଷିତ କ୍ୱାର୍ଟର ଭଙ୍ଗାଯିବ। ସେତେବେଳେ ଆପଣଙ୍କ ସରକାର ଅମଳରେ କାହିଁକି କିଛି ଆ ଉପରେ କୌଣସି ଆକ୍ସନ ନିଆଗଲାନି? ସେତେବେଳେ ଆପଣଙ୍କ ସରକାର ଥିଲା, ବିଜୁ ଜନତା ଦଳ ସରକାର ଥିଲା। ସେତେବେଳେ ଡାଇରେକ୍ଟର କୌଣସି ରୂପେ ନା ମତେ କହିଥିଲେ ନା ଏ ବିଷୟରେ ଜଣେଇଥିଲେ, ଏ ବିଷୟରେ ଆମକୁ ସେ କିଛି ଜଣେଇ ନଥିଲେ। ଅବଗତ ଥିଲେ ନିଶ୍ଚିନ୍ତ କରିଥାନ୍ତୁ। ସ୍ଥାନୀୟ ବିଧାୟକ ହିସାବରେ ଆପଣ ଏ ବିଷୟରେ ଅବଗତ ହେଇନାହାନ୍ତି କେବେ? ଅନେକ ଜାଗା ସବୁ ଅବଗତ କରେଇଲେ ତ ଅବଗତ ହବୁ ନା। ବାବୁନି ବାବୁ ଶେଷ ପ୍ରଶ୍ନ ମୋର ରହିବ, ଏଇ ଯୋଉ ସରକାରୀ କ୍ୱାର୍ଟର ଗୁଡିକ ଭଙ୍ଗା ଯାଉନି ବା ବିଧାୟକଙ୍କର ଚୋରା ବାଲି ଚାଳନାରେ ସମ୍ପୃକ୍ତି ରହୁଛି ଏସବୁ ଆପଣ ଯୋଉ କହୁଛନ୍ତି ଆର ସମ୍ପୂର୍ଣ୍ଣ ପ୍ରମାଣ ଦେଇପାରିବେ ତ? କଣଟା? ଏଇ ସବୁ ଯୋଉ ଚୋରା ବାଲିଘାଟରେ ବିଧାୟକଙ୍କର ହାତ ରହୁଛି? ଧରା ହେଲେ ତ ପ୍ରମାଣ ମିଳିବ ନା, ଧରା ହେଲେ ମୁଁ ଯୋଉ କଥାଟା କହୁଛି ଧରା ହେଲେ ତ ପ୍ରମାଣ ମିଳିବ ନା। ଚୋରିର କଣ ପ୍ରମାଣ ଥାଏ କି? ଯିଏ ଚୋରି କରୁଛି ସେ କଣ ପ୍ରମାଣ ତାକୁ ଖୋଜିଲେ ଜଣେ ଚାହିଁଲେ ପୋଲିସ ଚାହିଁଲେ ପ୍ରମାଣ କରିବ, 2 ମିନିଟ ଲାଗିବ। ଆଜ୍ଞା ଠିକ ଅଛି। ଆଉ ସାମ୍ବାଦିକ ମାନଙ୍କୁ ତ ନିଶ୍ଚିନ୍ତ ଭାବେ ପ୍ରମାଣ ମିଳିଯିବ, ଏଥିରେ କିଛି ଇଏ ନାହିଁ। ଆଜ୍ଞା ଆଜ୍ଞା ଠିକ ଅଛି ଆଜ୍ଞା।